पूरा देश में भी बढ़ी बहु संख्यार बढ़ी जाए गोलाप पिक रु क्रस कर सारे तेना आम गोलाप पिक क्रस कले बर्तमान 4000 आज हूँ 4445 जहाँ मर से आम संख्या जो बढ़े प्रस्तुति से अनुसार टेस्टिंग संख्या बढ़ेगा ट्रैकिंग करवा टेस्टिंग ट्रीटिंग फैसिलिटी बढ़ेगा इम्युनाइजेशन जहाँ आमको टीका मिलूँ ताक दबा लोक पहुँचेवा एवं लोक सचेतन करेवा ए भयावहता विषय जो बेगर पड़ू से प्रस्तुत कारण देखिए प्रथम लहर द्वितीय लहर बेग अधिक यहाँ बेग सब सब जगार जो द्वितीय लहर आ बहुत बेगर बढ़ी तो आप देखिए डेढ़ मस भर पिक पहुँचीगला तेणु बेग तो बहुत मात्रा बढ़ुच्छे सर जो बाहर आसुच्च प्रवासी ट्रेन हो कि बस रे सेमाने केमिति रहिबे केमिति आइसोलेशन रहिबे टीएमसी खोलिबो कि न खोलिबो आ सेमाने गोटे असहाय हो पडछन किछि टोल फ्री नंबर नाही किछि जिल्ला रे टीएमसी खोली सारलाणी जोठे बाहर आसुचंती आपण जो छत्तीसगढ़ सीमांतवर्ती जिल्ला मानकु तांक आवश्यकता अनुसार टीएमसी सेंटर खोलिया पे ऑलरेडी निर्देश दिया है जी जोठे जहार घरे संगरोध सुविधा नाही सेमाने इंस्टीट्यूशनल क्वारंटाइन रे रहिबे आरटीपीसीआर सैंपल कलेक्शन जिलार विभिन्न लैबोरेटरी जाए केन्द्र खोलिया किसी आवश्यक ना से क्या मोड रे कर विभिन्न ब्लॉक रु जाए कलेक्शन करके आनी पठाउछन टारगेट किसी बढ़िया ନାଇଁ ନାଇଁ ଆସିବା ଦରକାର ନାହିଁ ସେମାନେ SMS ତାଙ୍କ ପାଖରେ ପହଞ୍ଚିବ BMC ଯାଇକି ଟିମ୍ ଯାଇକି ତାଙ୍କ ପାଖରେ ପହଞ୍ଚୁଛି ତେଣୁ ଲୋକ ପ୍ୟାନିକ୍ ହେଇକି ପଳେଇ ଆସୁଛନ୍ତି ଆସିବା ଆବଶ୍ୟକ ନାହିଁ ଯିଏ ଟେଷ୍ଟ କଲେ ସିଏ ସଙ୍ଗରୋଧକୁ ସାଙ୍ଗେ ସାଙ୍ଗେ ପଳେଇବା କଥା ସିଏ ଆଇସୋଲେଟ୍ ନିଜକୁ କରିବା କଥା ରିପୋର୍ଟ ଆସିଲା ବନ୍ଦ ଏଇଟା ତ ପ୍ରୋଟୋକଲ୍ ସେ ନାଇଁ ଅଭିଯୋଗ ସବୁବେଳେ ରହିବ ଅଭିଯୋଗ ତ ରହିବ କିନ୍ତୁ ଟେଷ୍ଟ ରିପୋର୍ଟ ଯାଉନି ଇଏ ଭୁଲ କଥା ଆଉ ସାର୍ ମେଡ଼ିକାଲ ବେଡ଼୍ କେମିତି ଷ୍ଟ୍ରେଙ୍ଗଥନ୍ କରୁଛନ୍ତି ମେଡ଼ିକାଲ ବେଡ଼୍ ଯେଉଁ ଅନୁପାତରେ ମୁଁ କହିଥିଲି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ସିଏ ଆସେସମେଣ୍ଟ କରିକି ଜିଲ୍ଲା ବଢ଼ଉଛନ୍ତି ବେଡ଼୍ ଆଜ୍ ଅନ୍ ଟୁଡ଼େ ଆମର ସ୍ଥିତି ଭଲ ଅଛି ଅଧିକ ସଂଖ୍ୟାରେ ପ୍ରାୟ ବେଡ଼୍ ଯେଉଁ ଅନୁପାତରେ ଆମେ ବେଡ଼୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଅଛି କିଛି କ୍ରାଇସିସ୍ ମୁଁ ଆଗରୁ କହୁଛି ଇଏ ଗୋଟେ ଡାଇନାମିକ୍ ପ୍ରୋସେସ୍ ଯେଉଁ ଅନୁସାରେ ରିକ୍ୱାୟାରମେଣ୍ଟ ଆମେ ବଢ଼େଇ ଚାଲିବୁ ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଜେନେରାଲ ବେଡ଼୍ 9008 ଅଛି ସେଥିରୁ ମାତ୍ର 17% ଅକ୍ୟୁପାନ୍ସି ଅଛି 8 ତାରିଖ ସୁଦ୍ଧା ICU ବେଡ଼୍ 2018 ବର୍ତ୍ତମାନ ଅଛି ସେଥିରେ ମାତ୍ର 21% ଅକ୍ୟୁପାନ୍ସି ଆଉ ଭେଣ୍ଟିଲେଟର 782 ବ୍ୟବହାର ଯୋଗ୍ୟ ସ୍ଥିତିରେ ଅଛି ସେଥିରୁ 59 ଲୋକ ସ୍ଥିତିରେ ଅଛନ୍ତି ମାତ୍ର 7% ତେଣୁ ବେଡ଼୍ ସାଚୁରେଟ୍ ଏପର୍ଯ୍ୟନ୍ତ ହେଇନାହିଁ ଆଣ୍ଡ ତା ଛଡ଼ା ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଅନୁପାତରେ ରୋଗୀ ବଢ଼ି ଚାଲିବେ ଆଡ଼ିସନାଲ ଫାସିଲିଟି କ୍ରିଏଟ୍ କରାଯିବ ନା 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 ଟୀକା ନେଲେ କୋଭିଡ଼ ହେବନି ଏଭଳିଆ କିଛି ନାହିଁ ଟୀକା ଯିଏ ନେଲେ ମଧ୍ୟ ସେମାନଙ୍କୁ ୟୁନିଭର୍ସାଲ ପ୍ରିକସନ୍ ନେବାକୁ ପଡ଼ିବ ମାସ୍କ ପିନ୍ଧିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ହାତ ଧୋଇବେ ଅନ୍ୟ ଲୋକ ଭଳି ମେଣ୍ଟେନ୍ କରିବେ ଭୟାବହତା କମିବ ମୋର୍ଟାଲିଟି ମର୍ବିଡ଼ିଟି କମିବ ଡିଟେଲ ମୋ ପାଖରେ ତଥ୍ୟ ନାହିଁ କାମ ଚାଲିଛି କୁମ୍ଭମେଳା କେତେ ହାରାହାରି 400 ଲିଷ୍ଟ ପହଞ୍ଚିଛି ଫେରିସାରିଲେଣି ସମସ୍ତେ ନା ମୁଁ ସାର୍ ଯେଉଁ ପଶ୍ଚିମ ଓଡ଼ିଶାରେ ବଢ଼ୁଛି ଯେତିକି 60% ଅଧିକ ତା ପାଇଁ କ'ଣ ସ୍ପେଶାଲ ପ୍ଲାନ୍ ହେଉଛି ଫୋକସ୍ ହେଉଛି କିଛି ଆଉ କ'ଣ ଫୋକସ୍ ଏ ଗଲା ଥର ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଯେଉଁଠି କେସ୍ ଅଛି ଏଠି ଅଧିକା ବେଡ଼୍ କରିବାକୁ ପ୍ରସ୍ତୁତି ଚାଲିଛି ଟେଷ୍ଟିଂ କାପାସିଟି ସେପଟେ ବଢ଼ିବା ପାଇଁ ଷ୍ଟେପ୍ ନିଆହେଇଛି ଆଣ୍ଡ ଅଦର ପ୍ରିକସନାରୀ ମେଜର ଆପଣ ଜାଣିଛନ୍ତି ସେଠି ନାଇଟ୍ କର୍ଫ୍ୟୁ କୁହନ୍ତୁ ବା ୱିକେଣ୍ଡ ସଟ୍ଡାଉନ୍ କୁହନ୍ତୁ ବାକି ଲୋକଙ୍କୁ ସେନ୍ସିଟାଇଜ୍ କରିବା ମାଇକିଂ କରିବା ଆଣ୍ଡ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗରୋଧ ଯିବା ପାଇଁ ନିବେଦନ ଏ ପ୍ରକ୍ରିୟା ଚାଲିଛି ଆଣ୍ଡ ଆମର ସର୍ଭେଲାନ୍ସ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି ସାର୍ ଆଗରୁ ଯେମିତି ଫାଷ୍ଟ ଲହରେ ସେପ୍ଟେମ୍ବରରେ ପିକ୍ ଥିଲା ଆପଣ ଟେଷ୍ଟିଂ 60,000 ଉର୍ଦ୍ଧ୍ୱ କରୁଥିଲେ ଏବେ କାହିଁକି ଟେଷ୍ଟିଂ କମୁଛି 36,000 30,000 ଏମିତି ଆଗକୁ ବଢ଼ିବ କି ଟେଷ୍ଟିଂ ବଢ଼ିବ ଟେଷ୍ଟିଂ ବଢ଼ିବ ବୋଲି ପ୍ରାୟ 50,000 ପାଖାପାଖି ଯିବ ବୋଲି ଚାଲିଛି ନାଇଁ ନାଇଁ ଷ୍ଟାଫ୍ ସହିତ ତା ସହିତ କିଛି ସମ୍ପର୍କ ନାହିଁ ସେ ବଢ଼ିବ ଓକେ ଠିକ୍ ଅଛି